ଦୋକାନରେ କାମ କରୁଥିଲି 2 ବର୍ଷ କାମ କରିଛି। ଆଙ୍କର ଟିକେ ଅବସ୍ଥା ଭଲ ନଥିଲା। ତୁମ ସ୍ତ୍ରୀର ନା ଶାଶୁରେ। ଶାଶୁର ହଁ ଶ୍ୱଶୁର ପାଗଳା, ସେ ମୁଖାର୍ଜୀ ଘର। ଶ୍ୱଶୁର ହେଉଛି ପାଗଳା। ଶ୍ୱଶୁର ଜମିଟାକୁ ବିକି ଦେଇଥିଲା। ଫେରେ ଶାଶୁ ଯାଇକିରି ଦୁନିଆ ଝାମେଲା କରି କେସ୍ ବାସ୍ କରି ଫେରେ ଜମିଟାକୁ ଫେରେଇଲା। ବୁଝିପାରୁଛ ନା? ଇଏ ଯେ ଭୁଲ ବିକି ଦେଇଛି ସେ ଜମି ବିକ୍ରି ହେଇପାରିବନି। 2.5 ଗୁଣ୍ଠ ଜାଗା 9 ଲକ୍ଷ ଟଙ୍କା ଦାମ ହେଲା। ସେ ହେଉଛି ଦାନପତ୍ର। ଦାନ କ'ଣ କହୁନି? ଦାନପତ୍ର ହେଇଗଲା ନା ଆଉ ମୋ ଗୋସର ଶ୍ୱଶୁର ସେ ଦାନ ପାଇଥିଲା, ଜଣେ ଦାନ କରିଥିଲା। ତାକୁ ଦାନ କରିଥିଲା। ହଁ ମୋ ଗୋସାଇଁ ଶ୍ୱଶୁର ମରି, ମୋ ଶ୍ୱଶୁର ମରି, ତା ପୁଅ ଆସିକି ବୁଢ଼ା ହେଲାଣି। 2.5 ଗୁଣ୍ଠ ଜାଗା 9 ଲକ୍ଷ ଟଙ୍କା ଦାମ ହେଲେ ଦଲିଲ ପତ୍ର ନେଇକିରି ଗଲେ। ସେ କହିଲେ ୟାର ଅଧିକାର କେହି ନାହାନ୍ତି, ବିକ୍ରି ହେଇପାରିବନି। ପଳେଇ ଆସିଲେ ଆଉ କ'ଣ। ମୁଁ ସେ ଦୋକାନରେ କାମ କରୁଥିଲି, ତାଙ୍କର ଅବସ୍ଥା ଖରାପ ଥିଲା। ମୋ ବଡ଼ବାପା ବଡ଼ବାପାଙ୍କୁ କହିଲେ ସେ ପଣ୍ଡା ଦୋକାନକୁ ଆସନ୍ତି ଚା ପିଇବାକୁ। ବୁଢ଼ା ରେଲବାଇରେ ଚାକିରି କରିଥିଲା। ବାଡ଼ି ଫାଡ଼ି କରିଛି କଲିକତାରେ। କହିଲା ତୁମ ଓଡ଼ିଶାରେ ଗୋଟେ ପିଲା ଦେଖନି, ଆଉ ମୋର ଗୋଟେ ନାତୁଣୀ ଅଛି, ବାହାଘର କରିବା। ଏତିକ କଥା ହେଇଗଲା ଆଉ କ'ଣ କଥା ଏତିକ। ହଁ ମୁଁ ଯାଇକି ତାଙ୍କ ଘର ପାଖରେ ଯାଇକି ସେଠି ଦେଖା କଲି। ମୋତେ କହିଲେ ଯିବା ନାହିଁ, ଠିକଣା ଦେଇକି ଗଲେ, ମୁଁ ଗଲି। ସେଠୁ ଫେର ମୋତେ ବାହାଘର କଥା କହିଲେ। ଏ ବୋଉ କହିଲା, ବୁଢ଼ୀ କହିଲା ମୁଁ ଯଦି ବାହାମି ଏଠି ରହିବି, ଓଡ଼ିଶାକୁ ଯିବିନି। ମୁଁ କହିଲି ମୁଁ ଯାଉଛି। ମୁଁ ପଳେଇ ଆସିଲି। ମୁଁ ଆଉ ତାଙ୍କ ଘରେ ବସିଲି, ମୁଁ ପଳେଇ ଆସିଲି। ଫେର 4 ଦିନ ପରେ ଆସି ପହଞ୍ଚି କହିଲା ସେ ଓଡ଼ିଶାକୁ ଯିବ, ଆଉ ତୁମେ ବାହାଘର ଆମେ କରିବୁ। ମୁଁ କହିଲି ଦେଖ ବାହାଘର କରୁଛ, ଯଦି ଓଡ଼ିଶାକୁ ଯିବ ନହେଲେ ମୁଁ ଛାଡ଼ିଦେବି, ଯାଇକି ଦେଶରେ ବାହାହେବି। ଆଉ ସେଇଠୁ ସେ ବାହାହେଲା, ଘରକୁ ଆସିଲା ଆଉ କ'ଣ। କେହି କହିବନି ତାକୁ ବଙ୍ଗାଳୀ ଘର ଝିଅ ବୁଲିକି ଦେବ। ଗାଈ ଗୋରୁ ଧାନ ଉଁସା ଶୁଖା କୁଟା ଢିଙ୍କିରେ କୁଟିଆ ସବୁ କାମ କଲା। ଏ ବିଲୁ ଯାଇ ଘାସ କାଟି ଆଣିବ। ଗାଈ 2ଟା କରିଥିଲା। ଖାଲି ବୋଉ ସାଙ୍ଗରେ ଝଗଡ଼ା ହେଲା ବୋଲିକିରି ମୁଁ ଆସିଲି। ବୁଢ଼ୀ ମୋତେ ଦିଏନି, ଖାଇବାକୁ ଗଲେ ଦେବ। ବୁଢ଼ୀ ରୋଷେଇ କରିକି ଦେବ, ମୁଁ ଖାଇବି। ମତେ ଫୋନ ତୁମ ଯୋଉ ବୋଉର ଭଉଣୀ ନୁହଁ, ତା କତି ଫୋନ କରିଦା, ବାପାଙ୍କୁ ପଳେଇ ଆସିବେ, ଶୀତ ଦିନ ହେଲାଣି, ଆଉ ଏଇଠି ରହୁନ୍ତୁ, କାହିଁକି ସେଠି ରହିବେ, ତୁମେ ପଳଉନା ଏବେ। କୋଉଠିକି ଯିବି ତୁମ ଘରକୁ? ମୁଁ ବା କହିଛି ଏଇଠି ମରିମି, ମୋତେ ନେଳିଆ ଉଠେଇକି ନେଇଯିବେ। ନ ଉଠେଇଲେ ଆମର ନେଇ ପୋଖରୀ ଉଠାର ଖବର ଦିଆଯିବ। କିଏ ଖବର? ବ୍ରାହ୍ମଣ ଲୋକ ଯିଏ ହଉ, ସେଥିରେ କିଛି ବାରଣ ନାହିଁ ନା। ଏଠୁ କାହିଁକି ଛାଡ଼ିକି ଯିବନି? ସେ ଖୋଜୁଛନ୍ତି କାହିଁକି? ନା ମୁଁ ଯିବିନି ବା କହିଛି। ମୁଁ ଫେର ଯିମି, 8 ଦିନ ରହିନଛି, ମୁଁ ଫେର ଗୋଡ଼େଇବେ। ଏଠୁ ଛାଡ଼ିକି ଯିମି, ଫେର ସିଆଡ଼ୁ ଛାଡ଼ିବି। ମୁଁ ହତାଶ ହେଇଯିବି ଫେର ବାଟରେ। ଝିଅ ଘଟିକି ଗଲି, 15 ଦିନ ରଖିଲି, ଝିଅ ଘଟି ରଖେଇଦେଲେନି। କହିଲା ସେ ବାପ ସମ୍ପତ୍ତି। ଡକ୍ଟର ନିଦ ମେଡ଼ିସିନ ଖା, ନିଦ ହବ। ଝିଅ ଘଟିକି ଗଲି, 15 ଦିନ ରହିଲି, ଝିଅ ଘଟି ରଖେଇଦେଲାନି। ପୁଣି ପରେ ବାପ ହେଇ ଝିଅ ବାପକୁ ଶିଖେଇକି ରଖିଛି, ଝିଅ ସମ୍ପତ୍ତି ତା ନାଁରେ କରିଦେବ, ତୁମେ ସେଠି ଖେଟି ଖେଟି କଲ। ଝିଅ କହିଲା ବାପା ତୁମ ଘରକୁ ଯା। ଘରେ ଯେତେ ଦିନ ତମ ଝିଅ ବାହାରେ ଗଲେ ଆଉ ତମ ଝିଅ କେହି ନିଏ ବାସ୍। ଏଇନା ଝିଅ କହୁନି କି ମୁଁ ଏ ଯାଇଥିଲି 6 ଦିନ ରହିକି ଆସିଲି। ସେ କହିଲା ବାପା ଆଉ ଯା ନା। ମୁଁ କହିଲି ନା ମୁଁ ଯାଉଛି। 6 ଦିନ ରହିକି ଆସିଲି। ମୁଁ କହିଲି ମୁଁ ଯାଉଛି, ମୋର ଯେତେ ହାତ ଗୋଡ଼ ବନ୍ଦ ହେଉଛି, ମୁଁ ଅଟୋ କରିକି ପଳେଇ ଆସିଲି।